ଆଜି ହେଉଛି ବଡ଼ ଏକାଦଶୀ ଏବଂ ବଡ଼ ଏକାଦଶୀ ଆଜି ମହାପ୍ରଭୁଙ୍କର ବଡ଼ତଡ଼ ବେଶ ବି, ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଏବଂ ସବୁ ବେଶ ଗୋଟିଏ ସୁନାବେଶ ମହାପ୍ରଭୁଙ୍କର ରଥ ଉପରେ କରାଯାଏ। ଏବଂ ଏଇ ଯେଉଁ ଏକାଦଶୀଟି ବ୍ରାହ୍ମଣ ପିଲାମାନେ ବ୍ରତ ହେଇସାରିଲା ପରେ ପ୍ରଥମେ ତାଙ୍କର ବଡ଼ ଏକାଦଶୀ ରଥ ଉପରୁ ସେମାନେ ଆରମ୍ଭ କରିଥାନ୍ତି। ଆଉ ଏଇଟା ଗୋଟେ ଅତି ପବିତ୍ର ଦିନ ଆଜି। ତାପରେ ହରିଶୟନ ଏକାଦଶୀ, ଆଜି ରଥ ଉପରେ ଯୋଡ଼େ ଦିଟା ଏକ ବଡ଼ ସିଂହାର ବେଶ ହବ। ମହାପ୍ରଭୁ ଶୟନ ଠାକୁର ଭଣ୍ଡାର ଘରୁ ଆସିବେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେ ରହିବେ। ମାନେ ସେଇଟା ଟିକେ ବିସ୍ତୃତ ଭାବେ କୁହନ୍ତୁ, ସେ ନୀତିକାନ୍ତିଟି କେମିତି କରାଯିବ? ସମୁଦ୍ର ଘରେ ଶୟନ ଠାକୁର ଅଛନ୍ତି। ସେ ଜିନିଷ ନୀତିକାନ୍ତିଟି ବର୍ତ୍ତମାନ ମହାପ୍ରଭୁଙ୍କର ସରିଯିବ ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କର ଘୋଡ଼ା ଫିଟେଇକିରି ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ ହେଇଯିବ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ତିନି ରଥ ଉପରେ ମଧ୍ୟାହ୍ନ ଧୂପ ଗୋଟେ ଅଧରପଣାର ବ୍ୟବସ୍ଥା ହବ। କଣ ସେ ଅଧରପଣା? ଅଧରପଣା ଜାଣିଥିବେ, ଆମର ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ହାଣ୍ଡି, ଅଧରପଣା ହାଣ୍ଡି ମହାପ୍ରଭୁଙ୍କର ତିନି ତିନୋଟି ନଅଟି ହାଣ୍ଡି ମହାପ୍ରଭୁଙ୍କର ତିନି ରଥ, ଏବଂ ତା ଦେହରେ ବର୍ତ୍ତମାନ ମହାସୁଆର ମାନେ ତା ଦେହରେ କ୍ଷୀର, ସର, ଛେନା, କର୍ପୂର ଏବଂ ଏ ସମସ୍ତ ଜିନିଷ ଧରିକିରି ମହାପ୍ରଭୁଙ୍କର ଇଏ ଲାଗି ହବ। ଏବଂ ଲାଗି ହେଇସାରିଲା ପରେ ପୂଜା ପଣ୍ଡା ସାମନ୍ତ ଆସିବେ, ତାକୁ ପଞ୍ଚଅବତାରରେ ପୂଜା କରିବେ। ପୂଜା କରିସାରିଲା ପରେ ଆଗ ବଡ଼ ରଥର ଭଙ୍ଗାଯିବ, ତାପରେ ମା ଦେବୀ ସୁଭଦ୍ରାଙ୍କର ଭଙ୍ଗାଯିବ, ସର୍ବାଶେଷରେ ଜଗନ୍ନାଥଙ୍କର ଭଙ୍ଗାଯିବ। ଇଏ ରାତ୍ର 8ଟାରୁ 10ଟା ଭିତରେ କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ତାକୁ ବି ଦେଖିବା ପାଇଁ ବର୍ତ୍ତମାନ ବହୁତ ଶହ ଶହ ଲୋକ। ଆଉ ସେ ଅଧରପଣା କିନ୍ତୁ ଆଜି ବିନାୟକ ଦାସ ମହାପାତ୍ର, ଆଜି ଶ୍ରୀ ପୟର ଦେଖାଯିବ ତ? କାରଣ ଆମେ ସବୁବେଳେ ଦେଖିଛୁ ଆପଣ ସବୁବେଳେ ଆଗରେ ରହିଯାଆନ୍ତି ମହାପ୍ରଭୁଙ୍କର ଏବଂ ଶ୍ରୀ ପୟର ଦେଖାଯାଏନି ମହାପ୍ରଭୁଙ୍କ। ଏବଂ କେତେବେଳେ ଆଜି ସେ ରୀତିକାନ୍ତି ଆରମ୍ଭ ହେବ? ମାନେ ଗୋଟେ ଜିନିଷ ରହୁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ସରିଲା ପରେ ବହୁତ ସେବାୟତ ଯାଇକି ଚଢିକିରି ଅଧିକାର ନାହିଁ, କିନ୍ତୁ ଚଢିକିରି ଖାଲି ଦର୍ଶନ କରିବାକୁ ଯାଉଛନ୍ତି, ଯୋଉଠିକି ଭକ୍ତମାନେ ଅସନ୍ତୁଷ୍ଟ ହଉଛନ୍ତି। ବାରମ୍ବାର ଏ କଥା ଏ ମିଟିଂରେ ଏଥର ଉଠିଛି ଯେ କୌଣସି ସେବାୟତ ଭାଇମାନେ ମହାପ୍ରଭୁଙ୍କ ସାମ୍ନାରେ ଯାଇ ଦର୍ଶନ କର ନାହିଁ, ସାଇଡରେ ଯିବ, ଦର୍ଶନ କରିବ, ତାଙ୍କର ସେ ପଛପଟେ ଓହ୍ଲେଇବ।